ପାରାଦୀପରେ ବିରଳ ପ୍ରଜାତିର ଆମେରିକାନ୍ ପକ୍ଷୀ ଉଦ୍ଧାର। ଅଫାନ ବର୍ଷା ପବନ ଯୋଗୁଁ ଏହି ଆମେରିକାନ୍ ପକ୍ଷୀ ପେଲିକାନ୍ ଗୁଡ଼ିକ ଆସି ବନ୍ଦର ନଗରୀ ପାରାଦୀପରେ ଜେଆଇ କଲୋନୀ ନିକଟରେ ପଡ଼ିଯାଇଥିବା କୁହାଯାଉଛି। ସେଥିମଧ୍ୟରୁ କିଛି ପକ୍ଷୀମାନଙ୍କୁ କିଛି ଅସାମାଜିକ ଲୋକ ନେଇ ଯାଇଥିବାରୁ ସୂଚନା ମିଳିଥିବା ବେଳେ ନିକଟସ୍ଥ ବାସିନ୍ଦା ପକ୍ଷୀକୁ ବନ ବିଭାଗକୁ ହସ୍ତାନ୍ତର କରିବା ପାଇଁ ସୁରକ୍ଷିତ ଭାବେ ନିଜ ଦାୟିତ୍ୱରେ ରଖିଛନ୍ତି। ଏହାକୁ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିଛି। ବନ ବିଭାଗ ଅଦ୍ୟାବଧି ପହଞ୍ଚି ନଥିବା ବେଳେ ଏହି ପକ୍ଷୀଟିକୁ ଉଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ବିରୋଚି ରାକେଶ ଦାସଙ୍କ ସହ ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ। ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।